ଏହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରିଠାରେ ଥିବା ଶୂନ୍ୟ ମଣ୍ଡପ, ଯେଉଁଠି ମନ୍ଦିରରେ କୌଣସି ଦେବାଦେବୀ ମୂର୍ତ୍ତି ପୂଜା ପାଏ ନାହିଁ। କେବଳ ଗୋଟିଏ ମଣ୍ଡପକୁ ପୂଜା କରାଯାଏ, ଯାହାକି ଶୂନ୍ୟ ମଣ୍ଡପ ଭାବେ ସାରା ଓଡ଼ିଶାରେ ପ୍ରସିଦ୍ଧ। ଲୋକମାନଙ୍କର ବିଶ୍ୱାସର ପ୍ରତୀକ ଏହି ମଣ୍ଡପରେ ଏକ ବ୍ରହ୍ମସଭା ରହିଛି। ପ୍ରଥମେ ଏହି ମଣ୍ଡପ ବା ବ୍ରହ୍ମକୁ ପ୍ରଭାକର ବାବା ସନ୍ନ୍ୟାସୀ ଆବିଷ୍କାର କରିଥିଲେ। ସେହିଦିନଠାରୁ ବାବା ଏଠାରେ ଏକ ପତ୍ର କୁଡ଼ିଆ ତିଆରି କରି ସେଠାରେ ରହି ଲୋକମାନଙ୍କର ସେବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ଏବେ ଏହି ଶୂନ୍ୟ ମଣ୍ଡପ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ଶୂନ୍ୟ ମଣ୍ଡପରେ ପ୍ରତ୍ୟେକ ବର୍ଷ ପଞ୍ଚୁକରେ ପଞ୍ଚୁକ ମେଳା ଅନୁଷ୍ଠିତ ହୋଇଥାଏ। ଲୋକମାନେ ଦେଖିଲେ ଲୋକଟା ବୁଲୁଥିଲା ବିକୁମାଦ କିନ୍ ବେଲା, ସେ କହିଲା ଏହାର ଐତିହାସିକ ଏଇ ଯେଉଁ ଲୋକ ମୋତେ ଡାକିଲେ ବାବା ଜାଣେ ମୋତେ ଭଲ କରିଦେଲେ। କ୍ରମଶ କ୍ରମଶ ଲୋକ ବଢ଼ିଲେ ଆଉ ବଢ଼ିବା ଦ୍ୱାରା ସେ ହଦଗଡ଼ ଯୋଜନା ଥିଲା, ସେମାନେ ମଧ୍ୟ ଏଠି ଆସିପାରୁଛନ୍ତି। ବଡ଼ ଅଫିସରମାନେ ସିଏ ଆସି ତାଙ୍କର କଳ୍ପନା ଜଳ୍ପନା ଯାହା ଥିଲା ତାଙ୍କର ସଂକଳ୍ପ ପୂରଣ ହୋଇଗଲା। ମନେ ଯାହାର ଯେଉଁଭଳିଆ ଥାଏ କଳ୍ପନା ଜଳ୍ପନା ଶୁଭ କାମ, ଶୁଭ କାମରେ ଯିଏ କଳ୍ପନା ଜଳ୍ପନା କରିଥାଏ ତାର ମନସ୍କାମନା ପୂର୍ଣ୍ଣ ହେଲେ ସେଇ ଜାଗା ଉପରେ କିଛି ଗୋଟେ ବଡ଼ ଭୋଗ କରନ୍ତି କି ମାନସିକ ବିସ୍ତାର ସବୁ ଦିଅନ୍ତି। ସିଏ ମହାତ୍ମ୍ୟ ଅଛି, ଆମେ ବି ତାକୁ କହିପାରିବୁନି ଆପଣ କ'ଣ ମହାତ୍ମ୍ୟ ଅଛି। ବଡ଼ ଭୌଗୋଳ ତା ନାମ ସିଏ ବଡ଼ ବାବା ଦେଇଥିଲେ, ଏବଂ ସେଇଥିରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଆପଣ ତାର ଆକାର ବି ଦେଖିଥିବେ, ଆଉ ସେଇଥିରୁ ଆପଣ ଅନୁମାନ କରିପାରିବେ ସେ କେମିତି ହୁଏ ଏବଂ ସେଥିରେ ସମସ୍ତେ ଆପ୍ୟାୟିତ ହୁଅନ୍ତି। ଅନ୍ୟ ଯେତେ ଖାଇଲେ ମଧ୍ୟ ବି ସେଇ ବଡ଼ ଭୋଗ ପ୍ରତି ତାଙ୍କର ଆସକ୍ତି ଥାଏ, ତେଣୁ ଏଇଟା ପାରମ୍ପରିକ ଚଳି ଆସିଛି। ଆଜି ପର୍ଯ୍ୟନ୍ତ ତାର ମହାତ୍ମ୍ୟଟା ବି ଆମେ ବି ପ୍ରକାଶ କରିପାରିବୁ ନାହିଁ। 50,000-60,000 ଭଳି ଲୋକ ସମାଗମ ହୁଅନ୍ତି, ଦୋକାନ ବଜାର ବସେ। ପୂର୍ବରୁ କମ୍ ଥିଲା, ଆସ୍ତେ ଆସ୍ତେ 5-10 ବର୍ଷ ହେଲା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏଇଟା ପର୍ଯ୍ୟଟନର ମାନ୍ୟତା ବି କୁପାରି ଶୂନ୍ୟ ମଣ୍ଡପ ପାଇଛି। ପାଦୁକଟାଇ ଟିକେ ପାଇବା ପାଇଁ ଏ ଯେଉଁ ଜନସମାଗମ ଆଜି ଦେଖୁଛନ୍ତି କେବଳ ଏଇଠି ପାଦୁକ ଟିକେ ପାଇଁ ବିଶ୍ୱାସ ଆଉ ଭରସା। ଐତିହ୍ୟ ଅନୁଯାୟୀ ବିହାରରେ ରହୁଥିବା ପ୍ରଭାକର ବାବାଙ୍କୁ ସ୍ୱପ୍ନ ଦେଶରେ ଏହି ଗାଁରେ ରହି ଗ୍ରାମବାସୀଙ୍କ ଦୁଃଖ ଦୂର କରିବା ପାଇଁ କୁହାଯାଇଥିଲା। ସେହିଦିନଠାରୁ ପ୍ରଭାକର ବାବା ଏଠାକୁ ଆସି ଏଠାରେ ରହି ଗ୍ରାମବାସୀଙ୍କ ଦୁଃଖ ଦୂର କରିଥିଲେ। ପ୍ରଭାକର ବାବା ଜଣେ ସାଧୁ ଥିଲେ, ସେ ସେହି ବ୍ରହ୍ମ ମଣ୍ଡପ ବା ଶୂନ୍ୟ ମଣ୍ଡପ ଆଡ଼କୁ ଧ୍ୟାନମଗ୍ନ ହୋଇ ଲୋକଙ୍କୁ ପାଦୁକା ଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରୁଥିଲେ। ବଡ଼ ବଡ଼ ରୋଗୀମାନେ ଏଠାରେ ମାନସିକ କରି ରୋଗମୁକ୍ତ ହୋଇଛନ୍ତି ଏବଂ ବିଭିନ୍ନ ପାରିବାରିକ ସମସ୍ୟାରୁ ମୁକ୍ତ ହୋଇଥାନ୍ତି। ଏଠାରେ ଶ୍ରଦ୍ଧାଳୁମାନେ ବିଶ୍ୱାସ ରଖନ୍ତି ଏହି ପାଦୁକା ପିଇଲେ ଦେହରେ ବିଭିନ୍ନ ରୋଗର ଆରୋଗ୍ୟ ହୋଇଥାଏ। ଏଠି ଯେଉଁ ବାବା ଏଇ ପତ୍ର କୁଡ଼ିଆରେ ରହୁଥିଲେ, ଆଉ ଏଠି ଯିଏ ଯାହା ମାନସିକ ରଖେ ସେ ବି ସବୁ ପାଇଛନ୍ତି। ଆଉ ଏଠି ପଞ୍ଚକରେ ବହୁତ ବଡ଼ ଆକାରରେ ମେଳା ହୁଏ, ବିଭିନ୍ନ ଲୋକ ଲକ୍ଷାଧିକ ଲୋକ ଏଠି ମାନେ ଏକାଠି ହୁଅନ୍ତି, ଆଉ ଏଠିକି ଯିଏ ଆସିଛି ସେ ସବୁ ନିଶ୍ଚିତ ଭାବରେ ସେ ତାର ଫଳ ପାଇଛି। ଏଇଠି ଆସ, ଆମେ ଏଇଠି ସେବା କରୁ, ଠାକୁରଙ୍କର ଯାହା ପାରୁ ଟିକେ ସାହାଯ୍ୟ କରୁ, ଆଉ ଏରକମ ଆସିକି ଏଠି ଯାହା କାମ ଦାମ ଟିକେ ସାହାଯ୍ୟ କରିକି ଆମେ ପୁଣି ଆମ ଘରକୁ ଯାଉ। ଠାକୁର ଅଛନ୍ତି, ଯିଏ ଯାହାର ମାନେ କିଛି ଅସୁବିଧା ହେଲେ ଆଉ ମାନସିକ କଲେ ସେ କାମ ପୂରଣ ହୁଏ, ଭୋଗ ଦିଅନ୍ତି। ବହୁତ ଆଗରୁ ବାବାଙ୍କର ମହାତ୍ମା ଅଛି, ଆଉ ଯେଉଁ ଲୋକମାନେ ଯାହା ମାନସିକ କରିଥାନ୍ତି ତାହା ସଫଳ ହୁଏ, ଆଉ ସେଇଥିପାଇଁ ଲୋକମାନେ ସେଇ ବିଶ୍ୱାସ ନେଇ ଏଠିକି ଆସିଥାନ୍ତି। ଏଠାରେ ଯେଉଁ ପତ୍ର କୁଡ଼ିଆଟି ରହିଛି ଯେତେ ବଡ଼ ବଡ଼ ତୋଫାନ ହେଲେ ମଧ୍ୟ ତାହାର କୌଣସି କ୍ଷତି ହୁଏ ନାହିଁ, ତେଣୁ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଏହି ଶୂନ୍ୟ ମଣ୍ଡପ ଉପରେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏଠାରେ ଡଙ୍ଗା ଭସାଇ ଶୂନ୍ୟ ମଣ୍ଡପକୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଏଠି ଶୂନ୍ୟ ବାବାଙ୍କ ମନ୍ଦିର ମାନେ ଶୂନ୍ୟ ବ୍ରହ୍ମ ରୁହନ୍ତି, ଆଉ ଗୋଟେ ମେଳା ମହୋତ୍ସବ ହୁଏ, ଖୁସି ଲାଗେ। ଆମେ ଛୋଟବେଳୁ ଆସି ଚାଲି ଆସୁଛୁ, ଆମେ ସବୁକିଛି ଭଲ, ରୋଗ ବାରୋଗ ଭଲ କରନ୍ତି। ଆଜି ସୁବିଧା ଆଦେଶା କେଉଁ ସେନେ ସେ ବୁଝନ୍ତି, ଆଜି ଯେ କ'ଣ ଜନ୍ତୁ କାମୁଡ଼ିଲା ସେଥିରେ ପାଦୁକା ଦେନେ ସେଥିରେ ଆମେ ଭଲ ହେଇଛୁ, ଆଉ ଶ୍ୱାସ ରୋଗ ବଡ଼ ବଡ଼ ରୋଗ ହେନେ ମା ବାପାଙ୍କ ଦ୍ୱାରା ଆମେ ଭଲ ହେଇଛୁ। ପୁରୁଣା ବାବା ଆମର ମୂଳଠୁ ଏଠୁ ଏଇ ବହୁତ ବହୁତ ଉତ୍ସାହ ଲାଗୁଛି, କାହିଁକି ନା ଏଠି ଦେଖନ୍ତୁ ଆପଣ ଲୋକମାନଙ୍କୁ ଦେଖନ୍ତୁ କେତେ ଖୁସି, ଆମେ ବି ସେମିତି ଖୁସି ହେଇକି ଆସୁଛୁ, ଖୁସିରେ ଯାଉଛୁ, ଏଇଟା ଗୋଟେ ଖୁସି। ଶୂନ୍ୟ ମଣ୍ଡପଟି ଖଇରା ବ୍ଲକର ଏକ ଗର୍ବ ଓ ଗୌରବମୟ ପୀଠ। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଏଠାରେ ବହୁ ପର୍ବପର୍ବାଣି ପାଳନ କରାଯାଇଥାଏ। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।